the odisha cabinet led by chief minister mohan majhi approved several initiatives on wednesday one of them involves setting up a rupees 200 crore fund to support odia asmita aimed at reviving odia pride and promoting culture art and heritage additionally plans include establishing an odia asmita bhavan a museum for palm leaf manuscripts an academy for odia translations Developing the Pika Rebellion Memorial, creating an e library, and establishing an ODIA chair at national and international universities. Chief Minister Maji mentioned efforts towards gaining international recognition for Balayatra and providing financial aid for training in Odissi music and dance. Detailed guidelines will be prepared, and a committee of experts will oversee these initiatives.

ডেপুটি সিএম কনক বর্ধনা সিংু মহাশয় সি ভি সি মাধ্যমে বলাঙ্গির যোড় হয়ে এবং এটি পাঁচটি প্রস্তাব লাঁচটি প্রস্তাব আজ লম্বা সময় তিন ঘন্টা পর্যন্ত আলোচনা হেলাপরে সবু নিষ্পিগুক আমার নিয়ে নিষ্পতি ପ୍ରଥମ ପ୍ରସ୍ତାବ ହେଲା ରାଜ୍ୟରେ ସର୍ବନିମ୍ନ ମଜୁରୀ ଯେଉଁ ସଂଶୋଧନ କରିବାର ଆବଶ୍ୟକତା ଥିଲା ତାହା ଆଜି ନିଷ୍ପତ୍ତି କ୍ରମେ ଆଜି ତାକୁ ସଂଶୋଧନ କରାଯାଇଛି ସର୍ବନିମ୍ନ ମଜୁରୀ ଅଧିନିମ୍ନ ଅଧିନିୟମ ଉଣେଇଶହ ଅଠଚାଳିଶର ପ୍ରାବଧାନ ଅନୁଯାୟୀ ଆମର ଯେଉଁ ଅନୁସୂଚୀରେ ସର୍ବନିମ୍ନ ମଜୁରୀ ତା'ର ଧାର୍ଯ୍ୟ ସମୀକ୍ଷା ଓ ସଂଶୋଧନ କରିବାକୁ ରାଜ୍ୟ ସରକାର କ୍ଷମତାପ୍ରାପ୍ତ ଅଛନ୍ତି ତା ଉପରେ ଆଲୋଚନା କରାଯାଇଥିଲା ଏବଂ ବର୍ତ୍ତମାନର ସର୍ବନିମ୍ନ ମଜୁରୀର ସଂଶୋଧନ ସମ୍ପର୍କରେ ପ୍ରାପ୍ତ ହୋଇଥିବା ଆପତ୍ତି ଓ ପରାମର୍ଶ ଗୁଡ଼ିକ ଯତ୍ନର ସହ ବିଚାର କରିବା ପରେ ସରକାର ଅଣକୁଶଳୀ ଅର୍ଦ୍ଧ କୁଶଳୀ କୁଶଳୀ ଏବଂ ଆପଣଙ୍କର ଉଚ୍ଚକୁଶଳୀ ଶ୍ରମିକମାନଙ୍କର ପାଇଁ ସର୍ବନିମ୍ନ ସମୟ ଭିତ୍ତିକ ଦୈନିକ ମଜୁରୀ ଯାହା ପୂର୍ବରେ ଥିଲା ଯଥାକ୍ରମେ ଆପଣଙ୍କର ତିନିଶହ ବାଉନ ଟଙ୍କା ଥିଲା ତାହା ଚାରିଶହ ପଚାଶ ଟଙ୍କାକୁ ବୃଦ୍ଧି କରିବା ପାଇଁ ଆଜି ନିଷ୍ପତ୍ତି ନିଆଗଲା ଏଥିରେ ଅଠାନବେ ଟଙ୍କା ବୃଦ୍ଧି କରାଯାଇଛି ଆପଣଙ୍କର କୁଶଳୀ ତାଙ୍କର ପୂର୍ବରେ ଥିଲା ତିନିଶହ ବୟାନବେ ଟଙ୍କା ଏଥିରେ ପାଞ୍ଚଶହ ଟଙ୍କା ବୃଦ୍ଧି କରାଯାଇଛି ପାଞ୍ଚଶହ ଟଙ୍କାକୁ ବୃଦ୍ଧି କରାଯାଇଛି ଯେଉଁଥିରେ କି ଶହେ ଆଠ ଟଙ୍କା ଏଥିରେ ଅଧିକ ରଖାଯାଇଛି ଏବଂ ଆପଣଙ୍କର ଉଚ୍ଚ କୁଶଳୀ କୁଶଳୀ ଯାହାକି ଆପଣଙ୍କର ଚାରିଶହ ବୟାଳିଶ ଟଙ୍କା ଥିଲା ତାକୁ ପାଞ୍ଚଶହ ଟଙ୍କାକୁ ବୃଦ୍ଧି କରାଯାଇଛି ଏଥିରେ ଶହେ ଆଠ ଟଙ୍କା ବୃଦ୍ଧି ହୋଇଛି ଏବଂ ଅତି ବା ଉଚ୍ଚ କୁଶଳୀ ଯାହାକି ଆମର ପାଞ୍ଚଶହ ଦୁଇ ଟଙ୍କା ଥିଲା ତାକୁ ଛଅଶହ ଟଙ୍କାକୁ ବୃଦ୍ଧି କରାଯାଇଛି ଏଥିରେ ଅଠାନବେ ଟଙ୍କା ବୃଦ୍ଧି ହୋଇଛି ଏବଂ ଏହାକୁ ସର୍ବଶେଷ ସଂଶୋଧିତ ଖଣ୍ଡ ଭିତ୍ତିକ ସାର୍ବନୀମ ମଜୁରୀ ହାରକୁ ଏହା ଆକ୍ଚୁଆଲି ପଚିଶ ପ୍ରତିଶତ ବୃଦ୍ଧି କରାଯାଇଛି ଦ୍ୱିତୀୟ ପ୍ରସ୍ତାବଟି ଥିଲା ଆମର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଅଧୀନରେ ଥିବା ଆମର ଓଡ଼ିଆ ଅସ୍ମିତା ନିମିତ୍ତ ଏବଂ ଏଥିରେ ଆଜି ଯେଉଁ ନିଷ୍ପତ୍ତି ଗୁଡ଼ିକ ନିଆଯାଇଛି ସେଥିରେ ଓଡ଼ିଆ ଅସ୍ମିତାକୁ ଉଜ୍ଜୀବିତ କରିବା ପାଇଁ ଏବଂ ଓଡ଼ିଶାର କଳା ସାହିତ୍ୟ ସ୍ଥାପତ୍ୟ ସଂସ୍କୃତି ଐତିହ୍ୟ ପ୍ରଚାର ପ୍ରସାରକୁ ପ୍ରୋତ୍ସାହିତ କରିବା ପାଇଁ ଏଥିରେ আজ ক্যাবিনেট বৈঠকরে গোটি ওড়া অস্মিতা পাই প্রার্ভিক ভাবে গটিয়ে স্বতন্ত্র পাঠি বা কর্পোরেস ফণ্ড গঠন করা যাই সে দুইশ কোটি টাকা রখা যাই এ স্বতন্ত্র পাঠি বা কর্পোরেস ফ্ডে বিশেষ করি ଓଡ଼ିଆ ଅସ୍ମିତା ଭବନ ଗଠନ କରିବା ଓଡ଼ିଆ ଅନୁବାଦ ଏକାଡେମୀ ପ୍ରତିଷ୍ଠା ବିଶ୍ୱସ୍ତରୀୟ ତାଳପତ୍ର ପଥି ସଂଗ୍ରହାଳୟ ପ୍ରତିଷ୍ଠା ପାଇକ ବିଦ୍ରୋହ ସ୍ମାରକୀର ଉନ୍ନତିକରଣ ବାଲିଯାତ୍ରାକୁ ଆନ୍ତର୍ଜାତୀୟ ମାନ୍ୟତା ପାଇଁ ପ୍ରୟାସ କଳାକାର ଗୌରବ ନିଧି ଯୋଜନା ଓଡ଼ିଶୀ ନୃତ୍ୟ ଓ ସଙ୍ଗୀତ ପ୍ରଶିକ୍ଷଣ ନିମନ୍ତେ ଆର୍ଥିକ ପ୍ରୋତ୍ସାହନ ଜାତୀୟ ବିଶ୍ୱବିଦ୍ୟାଳୟ ଓ ଅନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଚେୟାର ପ୍ରତିଷ୍ଠା ଜିଲ୍ଲାସ୍ତରୀୟ ଇ ଗ୍ରନ୍ଥାଳୟ ଇ ଲାଇବ୍ରେରୀର ସ୍ଥାପନ ସାଂସ୍କୃତିକ ଦଳ ପରିଚାଳନା ବ୍ୟବସ୍ଥା ସି ଟି ଏମ୍ଏସ୍ର ଉନ୍ନତିକରଣ ନିମିତ୍ତ ସ୍ଥିର କରାଯାଇଛି ଏ ସମ୍ବନ୍ଧୀୟ ଡିଟେଲ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବାକୁ ବିଭାଗକୁ ନିର୍ଦ୍ଦେଶ ଦିଆଗଲା ଏବଂ ଏକ୍ସପର୍ଟମାନଙ୍କୁ ନେଇ ଏକ କମିଟି ଗଠନ କରାଯିବ ଭବିଷ୍ୟତରେ ଆବଶ୍ୟକତା ଅନୁସାରେ କର୍ପୋସ ଫଣ୍ଡର ଆକାର ମଧ୍ୟ ବୃଦ୍ଧି କରାଯିବ ପ୍ରସ୍ତାବିତ ସୁପାରିଶକୁ ଆହୁରି ବ୍ୟାପକ କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ପ୍ରଦାନ କଲେ ତୃତୀୟ ପ୍ରସ୍ତାବଟି ସ୍କୁଲ ଏବଂ ମାସ୍ ଏଜୁକେସନ୍ ଏ ବିଭାଗର ଯେଉଁ ରାଜ୍ୟରେ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ଶିକ୍ଷାର ଗୁଣାତ୍ମକମାନ ବୃଦ୍ଧି ନିମନ୍ତେ କୋଡ଼ିଏ ହଜାର କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ନିଯୁକ୍ତି ନିମନ୍ତେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ତରଫରୁ ବିଜ୍ଞାପନ ପ୍ରକାଶ କରାଯାଇଥିଲା এ মামলার বিচার করে রাজ্য মাচ্চালয় কম্পুটর বেসড টেস্ট সিবিটি পরীক্ষা রীক্ষাফল আধারে আবেদনকারী ভিত্তিক তালিকা প্রস্তুত করা নিমন্তে নির্দেশ উক্ত নির্দেশনা অনুযায়ী আবেদনকারী যোগ্যতা ভিত্তিক তালিকা প্রস্তুত করা করাদ্যা শিক্ষা কার্যক্রম ପ୍ରାଧିକରଣ ଦ୍ୱାରା ଅଠର ହଜାର ସାତଶହ ଅଠାଅଶୀ ପ୍ରାର୍ଥୀଙ୍କ ଚୟନ ତାଲିକା ପ୍ରକାଶ ନିମନ୍ତେ ପ୍ରସ୍ତାବ ଆଜି ରାଜ୍ୟ କ୍ୟାବିନେଟ୍ର ସୂଚନା ଓ ମାର୍ଗଦର୍ଶନ ନିମନ୍ତେ ତାକୁ ଉପସ୍ଥାପନା କରାଯାଇଥିଲା ଚୟନ ତାଲିକାରେ ଅନ୍ତର୍ଭୁକ୍ତ ପ୍ରାର୍ଥୀମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଏବଂ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ କ୍ୟାବିନେଟ୍ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଅନ୍ୟ ପ୍ରସ୍ତାବଟି ହେଉଛି ଜଳସମ୍ପଦ ବିଭାଗର ଉଠା ଜଳସେଚନ ପ୍ରକଳ୍ପକୁ ସଚଳ ଏବଂ ପୁରୁଣା ସଚଳ ପ୍ରକଳ୍ପକୁ ଦୃଢ଼ୀକରଣ ଯୋଜନାର ଅନୁମୋଦନ ଏଥିରେ ଆପଣଙ୍କର ଅଚଳ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପକୁ ସଚଳ ପୁରୁଣା ସଚଳ ପ୍ରକଳ୍ପର ଦୃଢ଼ୀକରଣ ଯୋଜନା ମାଧ୍ୟମରେ ଦୁଇ ହଜାର ପଞ୍ଚଷଠି ଗୋଟି ଅଚଳ ପ୍ରକଳ୍ପକୁ ସଚଳ କରାଯାଇ ଅପାତତ ଅଣଷଠି ହଜାର ଦୁଇଶହ ବୟାନବେ ହେକ୍ଟର ଚାଷ ଜମିକୁ ପୁନର୍ଜଳସେଚନ ଏବଂ ଦଶ ହଜାର ଶହେ ବାଉନ କୋଟି ପୁରୁଣା ସଚଳ ପ୍ରକଳ୍ପର ସୁଦୃଢ଼ୀକରଣ କରାଯାଇ ପ୍ରାୟ ଦୁଇ ଲକ୍ଷ ଛବିଶ ହଜାର ଆଠଶହ ଅଠାଅଶୀ ହେକ୍ଟର ପରିମିତ ସେଚାଞ୍ଚଳ ଚାଷ ଜମିକୁ ଜଳସେଚନ କ୍ଷମତା ସହିତ ଜଳସେଚନର ସୁ ଉପଯୋଗରେ ସମତା ଆଣିବା ଲକ୍ଷ୍ୟରେ ଯୋଜନାଟିକୁ ହାତକୁ ନିଆଯାଇଅଛି ଯାହାଦ୍ୱାରା ଅଚଳ ପ୍ରକଳ୍ପର ପୁନରୁଦ୍ଧାର ସହିତ ପ୍ରକଳ୍ପଗୁଡ଼ିକୁ ଅଚଳ ହେବାର ସମ୍ଭାବନାକୁ ରୋକାଯାଇପାରିବ ସେଥିପାଇଁ ଆଗୁଆ ଭାବରେ ଏହାକୁ କାର୍ଯ୍ୟକ୍ରମ କରିବା ପାଇଁ ଆଜି

ଅନୁମୋଦନ କରାଯାଇଛି ଏବଂ ଆପଣଙ୍କର ପଞ୍ଚମ ପ୍ରସ୍ତାବଟି ପିଏମ୍ କିଷାନରୁ ଯେଉଁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବା ସମ୍ବନ୍ଧରେ ଅଠର ଦଶ ଦୁଇ ହଜାର ଚବିଶ ତାରିଖରେ ପିଏମ୍ କିଷାନର ସତରତମ କିସ୍ତି ପ୍ରଦାନ କରିବା ଅବସରରେ ରାଜ୍ୟରୁ ବାଦ୍ ବାଦ୍ ପଡ଼ିଥିବା योग्य जग्गा को पीएम किसान जोजनार मर्गदर्शिका अनुयी सामल जो बरगडा को घोषणा सही अनुसार आज त क्याबिनेटको अणाइला एउटा राज्य समस्त कृषक को, को पीएम किसान जोजन आर्थिक सहायता केन्द्र ସରକାରଙ୍କର ମାର୍ଗଦର୍ଶିକା ଅନୁଯାୟୀ ବିବେଚନା କରାଯିବ ଏଥି ନିମନ୍ତେ ରାଜ୍ୟରେ ଏକ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯିବ ବର୍ତ୍ତମାନ ମିଡ଼ିୟମ୍ ଲାର୍ଜ ଏବଂ ସହରାଞ୍ଚଳରେ ରହୁଥିବା କୃଷକମାନେ ପିଏମ୍ କିଷାନରୁ ବଞ୍ଚିତ ଅଛନ୍ତି ଆଜିର ନିଷ୍ପତ୍ତି ପରେ ଏ ସମସ୍ତ ବର୍ଗର ଅର୍ଥାତ୍ ମିଡ଼ିୟମ୍ লাৰ্জ আৰু চহৰাঞ্চ ৰ চীি যজ্ঞিবেচিত কৃষকমানক পি এম কিষান যোজনাৰে অন্তৰ্ভুক্ত কৰিব কৃষি বিভাগ তুৰন্ত্যানুষ্ঠান দাবী এতিয়া পৰামৰ্শ দিয়া যা আশা কৰা যদি পাঁচলক্ষ পৰ্যন্ত চাছী যোগ্য ইত্যাৰী ছিল কিন্তু তৎকালীন চৰকাৰ যি যোজনাৰ ক্ৰাইটেৰিয়া অনুসাৰে মধ্য পি এম কিষানৰ পি এম কিষানে এই চাছী মানে হি পাই যি ক্ৰাইটেৰিয়া ৰখিপি আপোনাৰ এই মানে বঞ্চিত হৈছিলে সেইটাক আমি আজি এই হড়লছক আমি উঠাইদেলোঁ এি এম কিষানৰ গাইডলাইন অধাৰ ସେମାନଙ୍କୁ ଅନ୍ତର୍ଭୁକ୍ତ କରିକିରି ଛଅ ଲକ୍ଷ ପର୍ଯ୍ୟନ୍ତ ଚାଷୀଙ୍କୁ ସେଥିରେ ଯୋଗ୍ୟ ହିତାଧିକାରୀ ତାଲିକାରେ ପ୍ରବେଶ କରାଯିବ ଏବଂ ସେମାନଙ୍କୁ ଆସନ୍ତା ଦିନମାନଙ୍କରେ ଯେତେବେଳେ ଘୋଷଣା ହେବ ପରବର୍ତ୍ତୀ ଫ୍ୟାଟ୍ର ସେଥିରେ ସେମାନେ ଅଧିକ ଛଅ ଲକ୍ଷ ଅନ୍ତର୍ଭୁକ୍ତ ହେବେ ଏବଂ ଏମାନେ ଏ ସୁବିଧା ପାଇପାରିବେ ଏଣୁ ଆଜି ଏ କ୍ୟାବିନେଟ୍ର କ୍ୟାବିନେଟ୍ ଦ୍ୱିତୀୟ କ୍ୟାବିନେଟ୍ ବୈଠକର ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ହୋଇଥିଲା ତା ଉପରେ ଆମେ ତାଙ୍କୁ আজি সম্পৃক্ত বিভাগক পরামর্শ দিয়েছু এবং তা তুরন্ত কার্যকারী করা সরকার আবশ্যকীয় পদক্ষেপ নেই আজর নিষ্পতি খুব শীঘ্র নিশ্চিত ভাবে অনেক কার্যক্রম অ্যাঁকি শহেদিন যে কার্য খড়টা আছে আমার নয় সরকারের এটি অনেকগুড়ি যোজনাগুক কার্যকারী বা লঞ্চিং তার করাছি এ খুব শীঘ্র কার্যকারী করােস বিজ্ঞপ্তি যে কথা আজ আমি রখিলু নিশ্চিত ভাবে ওড়িশার লোক মান এ বার্তা নিশ্চিত ভাবে যাব সেই আপনার পাখে আমি একথা রাখি আপনার অনুরোধ করল নিশ্চিত ভাবে তাড়াইয়াডেটেড